ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାର ହେବାର ଅଛି, କାରଣ ଆଜିର ଏଇ ଭିଡ଼ିଓରେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ସିମ୍ପଲି ଜଣେଇବି, ଯେଉଁ ଆପ୍ଲିକେସନ୍ ଆପଣ କାହା ସହ ବି ଭିଡ଼ିଓ କଲିଂ, ଲାଇଭ୍ ଭିଡ଼ିଓ କଲିଂ କରିପାରିବେ। ତ ଏଇଟା ହେଉଛି ଗୋଟେ ଅର୍ଣ୍ଣିଂ ଆପ୍ଲିକେସନ୍, ଏଇଟା ହେଉଛି ଭିଡ଼ିଓ କଲିଂ ଆପ୍ଲିକେସନ୍, ତ ଯେଉଁଥିରେ କି ଆପଣ କାହା ସହିତ ବି ଲାଇଭ୍ ଭିଡ଼ିଓ କଲ୍ କରିପାରିବେ। ଆପଣ ସେ ଆପ୍ଲିକେସନ୍ ଉପର କରିବା ମାତ୍ରେ ହିଁ ଆପଣଙ୍କର ସେଇଟା ଚାଲିଯିବ, ଏବଂ ସେ ଅନଲାଇନ୍ରେ ଯିଏ ବି ଥିବ, ସେ ଗାର୍ଲସ୍ମାନଙ୍କ ସହିତ ହେଉ ବା ବଏଜ୍ମାନଙ୍କ ସହିତ ହେଉ, ଯିଏ ବି ଆପଣଙ୍କର ସେଇଟା ରିସିଭ୍ କରିବେ, ଆପଣ ଲାଇଭ୍ ତାଙ୍କ ସହିତ କଥା ହୋଇପାରିବେ। ସେ ଆପଣ ଯଦି ଅଜଣା ବ୍ୟକ୍ତି ବି ହୋଇଥାନ୍ତେ ତ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତ ଜବରଦସ୍ତ ଆପ୍ଲିକେସନ୍ ହେଉଛି କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ସିମ୍ପଲି ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ଟିନ୍ ରାଣ୍ଡମ୍ ଭିଡ଼ିଓ କଲ୍। ତ ଆପ୍ଲିକେସନ୍ର ଡାଉନଲୋଡ଼୍ର ଲିଙ୍କ୍ ଯେଉଁଟା ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତେଣୁ ରାଣ୍ଡମ୍ ଭିଡ଼ିଓ କଲ୍ ମାନେ ଆପଣ ଜାଣିପାରୁଥିବେ, ପୁରା ରାଣ୍ଡମ୍ଲି ଆପଣଙ୍କର କଲ୍ ଯିବ, ମାନେ ଆପ୍ଲିକେସନ୍ରୁ ଆପଣ ଓପନ୍ କରିବା ମାତ୍ରେ ହିଁ ଆପଣ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପ୍ଲିକେସନ୍ଟି, କାରଣ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କର ଅନଲାଇନ୍ରେ ଯିଏ ବି ଥିବ ଆପଣଙ୍କର ସେ ଗୋଟେ ଜଣେ ପଳେଇ ଆସିବ ଆପଣଙ୍କ ସାମ୍ନାରେ, ଏବଂ ଆପଣ ତା ସହିତ ଲାଇଭ୍ ଚାଟ୍ କରିପାରିବେ। ତ ସେ ଗାର୍ଲସ୍ମାନେ ହେଇଥାନ୍ତୁ ବା ବଏଜ୍ମାନେ ହେଇଥାନ୍ତୁ, ପୁରା ଇଣ୍ଟରେଷ୍ଟିଂ ଆପଣ ଲାଗିବ। ତ ସିମ୍ପଲି ଯେତେବେଳେ ଆମ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ସୋ କରିବ। ତେଣୁ ଏଇଠି ଆପଣ କ'ଣ କରିବେ ନା, ଯେଉଁ ତଳେ ଲେଖାଇଛି ଭେରିଫାଇ ୱିଥ୍ ଦ୍ୟାଟ୍, ତ ଏଇ ଯେଉଁ ଟର୍ମସ୍ କଣ୍ଡିସନ୍ ବକ୍ସ ରହିଛି, ପ୍ରଥମେ ଆପ୍ରେ କ୍ଲିକ୍ କରିଦେବେ। ଆପ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଲଗ୍ଇନ୍ ୱିଥ୍ ଫେସବୁକ୍ ବା ଲଗ୍ଇନ୍ ୱିଥ୍ ଗୁଗଲ୍, ଯାହା ପରେ ଆପଣ କ୍ଲିକ୍ କରି ଆପଣ ଏଥିରେ ସିମ୍ପଲି ଲଗ୍ଇନ୍ ହେଇଯାଆନ୍ତୁ। ତ ବେଟର୍ ହେବ ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଆପଣ ଏଥିରେ ଲଗ୍ଇନ୍ କରିନେବେ। ତ ତାପରେ ଏଠି ଆପଣ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ସୋ କରିବ। ତ ଏଠି ଆପଣଙ୍କର ଡିଟେଲ୍ସ ଦେଇଦେବେ, ମାନେ ଆପଣଙ୍କର ଏଠି ବାର୍ଥ ଡେଟ୍ ଦେଇଦେବେ, ତାପରେ ଏଠି ଦେଇସାରିଲା ପରେ ବାର୍ଥ ଡେଟ୍ ଦେଇସାରିଲା ପରେ ଏଠି ଆପଣଙ୍କର ଜେଣ୍ଡର୍ ମେଲ୍ କି ଫିମେଲ୍ ଚୁଜ୍ କରି ଏଠି ସିମ୍ପଲି ଓକେ ଉପରେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଆଲାଉ ପରମିସନ୍ ମାଗିବ କିଛି, ତ ସବୁକିଛି ପରମିସନ୍ ଦେଇଦେବେ। ତ ଦେଇସାରିଲା ପରେ ଆପଣ ଯେତେବେଳେ ଏଇ ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି, ଡାଇରେକ୍ଟଲି ଆପଣଙ୍କର ଭିଡ଼ିଓ କଲିଂ ଷ୍ଟାର୍ଟ ହୋଇଯିବ। ତ ଏଇଠି ମୁଁ ଏଇଟା ଆପଣଙ୍କୁ ଏଠି କରିକି ଦେଖାଇ ପାରିବିନି, କାରଣ ଯେହେତୁ ମୁଁ ଭିଡ଼ିଓ କଲିଂ କରିବି ତ ରେକର୍ଡିଂ ମୋର ଷ୍ଟପ୍ ହୋଇଯିବ, ତେଣୁ ଆପ୍ଲିକେସନ୍ ଆପଣ ଓପନ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଗୋଟେ ଆଡ୍ ଆସିଛି, ଆଡ୍ଟାକୁ ସିମ୍ପଲି କଟ୍ କରିଦେବେ। ତ ଏଠି କଟ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ କଲିଂ ଆରମ୍ଭ ହୋଇଯିବ। ଅନଲାଇନ୍ରେ ଯିଏ ବି ଥିବ ସେ ଯେତେବେଳେ ରିସିଭ୍ କରିବ ତ ଆପଣ ତା ସହିତ ଡାଇରେକ୍ଟଲି କଥା ହୋଇପାରିବେ। ତ ଏଇଠି ଯେମିତିକି ଦେଖିବା ଥିବେ ଆମର ଷ୍ଟାର୍ଟ ହୋଇଯାଇଛି ଭିଡ଼ିଓ କଲିଂ, ତ ଏଠି ଟ୍ୟାପ୍ ଟୁ ଷ୍ଟାର୍ଟ ଲେଖାହେଇଛି, ତ ଟ୍ୟାପ୍ ଟୁ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସେ ସର୍ଚ୍ଚ କରୁଛି, ଯିଏ ବି ଅନଲାଇନ୍ରେ ଥିବ ଯେମିତି ଦେଖିବା ରିଙ୍ଗ୍ ହୋଇଛି, ତ ଯାହା ପାଖକୁ ଯିଏ ବି ମନେକର କଲ୍ ଉଠିଲା ତ ତା ସହିତ ଆପଣ ଲାଇଭ୍ ଚାଟ୍ କରିପାରିବେ। ତ ଯେମିତିକି ଦେଖିବା ଥିବେ ମୁଁ ବର୍ତ୍ତମାନ ଜଣେ ସହିତ ଯେମିତି ଲାଇଭ୍ ଚାଟ୍ ଅଛି, ମୁଁ ଜାଣିନି ଇଏ କିଏ, କିନ୍ତୁ ତାଙ୍କ ସହିତ ମୁଁ ଲାଇଭ୍ ଚାଟ୍ରେ ବର୍ତ୍ତମାନ ରହିଛି, ତ ଚାହିଁଲେ ବି ଆପଣ ତା ସହିତ କଥା ହୋଇପାରିବେ, ତାଙ୍କ ସହିତ ଫ୍ରେଣ୍ଡସିପ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ସିମ୍ପଲି ଗୋଟେ ମଜାଦାର ଆପ୍ଲିକେସନ୍, ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ, ମଜା ଉଠାଇ ପାରିବେ। ତ ବାସ୍ ଏତିକି ଥିଲା ଆଜି ଭିଡ଼ିଓ, ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।